ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପୋଲିସ ପରେ କ୍ରାଇମବ୍ରାଞ୍ଚ କରିଥିଲା ସମସ୍ତଙ୍କୁ ଜେରା, ଆମେ କହିପାରିବା ପାର ଆମେ ଯେ ଯାଇଥିଲା 15 ଜଣଙ୍କୁ ସେଠାରେ ଜେରା କରିଥିଲା। ଏଫ୍ଙ୍କୁ ଜେରା ପରେ ଅଟକି ଯାଇଥିଲା କଥା, କିଛି କଥା ଆଗକୁ ଗଲା ପରେ କ୍ରାଇମବ୍ରାଞ୍ଚ ଉପରକୁ ଉଠିଥିଲା ପ୍ରଶ୍ନ, କିନ୍ତୁ ଆମେ ବର୍ତ୍ତମାନ କହିପାରିବା କ୍ରାଇମବ୍ରାଞ୍ଚ ଟିମ୍ ଆଉ ଏକ ଷ୍ଟେପ୍ ଆଗକୁ ଯାଇଛି। ଆସନ୍ତାକାଲି ଆମେ କହିପାରିବା ବିଦ୍ୟାଭାରତୀଙ୍କ ଗାଁକୁ, ଗୌଡ଼ ଗାଁ କପ୍ତିପଦାକୁ ଯିବ କ୍ରାଇମବ୍ରାଞ୍ଚ ଟିମ୍, ସେଠାରେ ବିଦ୍ୟାଭାରତୀଙ୍କୁ କରାଯିବ ଜେରା। ତା ସହିତ ମଧ୍ୟ ସୌମ୍ୟଙ୍କ ପରିବାର ରହିଛନ୍ତି ଯେ ତାଙ୍କର ପରିବାରର ବୟାନ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ନେବ। ତେଣୁ କାଲି ଆମେ କହିପାରିବା ଆସନ୍ତାକାଲି କ୍ରାଇମବ୍ରାଞ୍ଚ ଟିମ୍ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି, କାରଣ କାଲି ବିଦ୍ୟାଭାରତୀଙ୍କୁ ଜେରା କରାଯିବ, ଯାହା ପୂର୍ବରୁ କ୍ରାଇମବ୍ରାଞ୍ଚ କହିଥିଲା ଯେ ଡିଏଫ୍ଙ୍କୁ ଜେରା କଲା ପରେ ଡିଏଫ୍ଙ୍କୁ ପରେ ବିଦ୍ୟାଭାରତୀଙ୍କ ପାଳି ପଡ଼ିବ, କିନ୍ତୁ ବିଦ୍ୟାଭାରତୀଙ୍କର ପାଳି ପଡ଼ିନଥିଲା। କାଲି ପଡ଼ିବାକୁ ଯାଉଛି ବିଦ୍ୟାଭାରତୀଙ୍କର ପାଳି, ଯାହା ପ୍ରକୃତ ଦୋଷୀ, ମେନ୍ ଦୋଷୀ ଆମେ କହିପାରିବା, ଯାହା ସୌମ୍ୟଙ୍କ ଘର ତରଫରୁ କୁହାଯାଇଥିଲା ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ସୌମ୍ୟଙ୍କ ସ୍ତ୍ରୀ ସିଏ ସେଠି ଥିଲେ, ତାଙ୍କୁ କିଛି ବି ଜଣା ପଡ଼ିଲାନି, ଯାହା ସେ 2-2 ଥର ଚକମା ଦେଇଛନ୍ତି ପୋଲିସକୁ। କିନ୍ତୁ ବର୍ତ୍ତମାନ ରହିଛି କ୍ରାଇମବ୍ରାଞ୍ଚର କଥା, କ୍ରାଇମବ୍ରାଞ୍ଚ କେତେ ଦୂର ସତ ବାହାର କରିପାରିବ। ଗତ କିଛି ଦିନ ହେଲା ବହୁତ ପ୍ରକାର ଗଣମାଧ୍ୟମରେ ଆପଣ ନ୍ୟୁଜ୍ ଦେଖିଥିବେ କାହା ପ୍ରେସରରେ ରହିଛି କ୍ରାଇମବ୍ରାଞ୍ଚ, କାହିଁକି ବିଦ୍ୟାଭାରତୀଙ୍କୁ ଜେରା କରୁନାହିଁ। ତେଣୁ ଗତକାଲି ଯାହା ବର୍ତ୍ତମାନ ଖବର ଆସିଛି, ଆସନ୍ତାକାଲି ହିଁ କ୍ରାଇମବ୍ରାଞ୍ଚ ଟିମ୍ ଯିବ, ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ ଟିମ୍। କେତେ ସତ କହିବେ ଆଉ କେତେ ଘାଇଲା ହେବେ କ୍ରାଇମବ୍ରାଞ୍ଚର ପ୍ରଶ୍ନ ଦ୍ୱାରା, ତାହା ହିଁ ଆସନ୍ତାକାଲି ହିଁ ଜଣାପଡ଼ିବ। ଡିଏଫ୍ଙ୍କୁ ଜେରା କଲାପରେ ଡିଏଫ୍ ଯେଉଁ ଭୟଭୀତ କରାଇଥିଲେ ଗଣମାଧ୍ୟମ ସାମ୍ନାରେ, ସମସ୍ତଙ୍କୁ ନାଲି ଆଖ ଦେଖାଇଥିଲେ, ବର୍ତ୍ତମାନ ବିଦ୍ୟାଙ୍କ କଥା, ବିଦ୍ୟାଙ୍କ ପାଳି, ବିଦ୍ୟା କ'ଣ କରିବେ, କେମିତି କଥା ପଚାରିବେ କ୍ରାଇମବ୍ରାଞ୍ଚ, ତାଙ୍କୁ ପଚାରିବେ, କାରଣ ସ୍ପେଶାଲ ପ୍ରସ୍ତୁତି ଯାହା ଚାଲିଥିଲା ଡିଏଫ୍ଙ୍କୁ ଜେରା ପରେ, ବିଦ୍ୟାଙ୍କୁ ଜେରା ପାଇଁ ସ୍ପେଶାଲ ପ୍ରସ୍ତୁତି ଚାଲିଥିଲା, ସ୍ପେଶାଲ ପ୍ରସ୍ତୁତିରେ କ୍ରାଇମବ୍ରାଞ୍ଚ ଅଟକି ଯାଇଥିଲା। କିନ୍ତୁ କହିପାରିବା କିଛି ଦିନର ଗ୍ୟାପ୍ ପରେ ପୁଣି କ୍ରାଇମବ୍ରାଞ୍ଚ ଆସନ୍ତାକାଲି ହିଁ ବିଦ୍ୟାଭାରତୀଙ୍କୁ ଜେରା କରିବ। ତା ସହିତ ଆମେ କହିପାରିବା ଯେଉଁ ସୌମ୍ୟଙ୍କର ଘର ଲୋକ ରହୁଛନ୍ତି, ତାଙ୍କର ମଧ୍ୟ ବୟାନ କାଲି ରେକର୍ଡ କରାଯିବ, କାଲି ହିଁ ଜଣାପଡ଼ିବ କ'ଣ ଖବର ରହୁଛି। ତ ଆପଣମାନେ ଜାଣିବା ପାଇଁ ନିଶ୍ଚିତ ଭାବରେ ଆପଣମାନେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।